ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ଦୋକାନ। ସକାଳୁ ସକାଳୁ ଅଘଟଣ ଘଟିଲା। ଅଗ୍ନିକାଣ୍ଡରେ ଜଳିପୋଡ଼ି ନଷ୍ଟ ହୋଇଯାଇଛି ଦୋକାନର ସବୁ ସାମାନ। ସୂଚନାଯୋଗ୍ୟ ଯେ ଭୁବନେଶ୍ୱର ସ୍ଥିତ କଳ୍ପନା ଛକ ନିକଟରେ ଥିବା ଏକ ପାନ ଦୋକାନରେ ନିଆଁ ଲାଗି ଜଳିଯାଇଛି ସମ୍ପୂର୍ଣ୍ଣ ଦୋକାନ। ତେବେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ଘଟଣାସ୍ଥଳରେ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଦୋକାନଟିର ସବୁ ଜିନିଷ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସେଠାରେ ପରେ ପୋଲିସ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀ ପହଞ୍ଚି ସେଠାରେ ସ୍ଥିତି ପରଖିବା ସହିତ ବିଦ୍ୟୁତ ତାରକୁ ସଂଯୋଗରୁ କାଟିଥିଲେ। ଲୋକଙ୍କ କହିବା ଅନୁଯାୟୀ, ଏହି ଦୁର୍ଘଟଣାଟି ସର୍ଟ ସର୍କିଟ୍ ଯୋଗୁଁ ହୋଇଥିବା ଅନୁମାନ କରାଯାଉଛି। Bureau report, MMY media.